14 ସାମ୍ବାଦିକଙ୍କୁ ବିରୋଧୀ ମେଣ୍ଟର ବୟକଟ ନିଷ୍ପତ୍ତି ନେଇ ତେଜୁଛି ବିବାଦ। ପ୍ରେସମିଟ୍ରେ ବିରୋଧୀଙ୍କୁ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ଟାର୍ଗେଟ। ଘମଣ୍ଡିଆ ମେଣ୍ଟକୁ ଆଗାମୀ ନିର୍ବାଚନରେ ଦେଶବାସୀ ଦେବେ ଜବାବ। ବିରୋଧୀ ଦଳର କିଛି ନେତା ଆତଙ୍କବାଦୀଙ୍କ ପାଇଁ ଓକିଲାତି କରୁଥିବା ଅଭିଯୋଗ। ଓଡ଼ିଶାରେ ବହୁ ପୂର୍ବରୁ ସାମ୍ବାଦିକଙ୍କ ଉପରେ ସରକାରଙ୍କ କଟକଣାକୁ ନେଇ ହୋଇଥିଲା ତୀବ୍ର ବିରୋଧ। ଜାତୀୟ ଗଣମାଧ୍ୟମର 14 ଜଣ ସାମ୍ବାଦିକଙ୍କୁ INDIA ମେଣ୍ଟର ବୟକଟ ନିଷ୍ପତ୍ତିକୁ ନେଇ ସୃଷ୍ଟି ହୋଇଛି ଆଲୋଡ଼ନ। ଦେଶର ବିରୋଧୀ ମେଣ୍ଟର ସାମ୍ବାଦିକ ବିରୋଧୀ ଆଭିମୁଖ୍ୟକୁ ବିଜେପି ସମେତ ବିଭିନ୍ନ ସଂଗଠନ ପକ୍ଷରୁ ସମାଲୋଚନା କରାଯାଇଛି। INDIA ମେଣ୍ଟର କୌଣସି ସାମ୍ବାଦିକ ସମ୍ମିଳନୀ କିମ୍ବା କାର୍ଯ୍ୟକ୍ରମରେ ଦେଶର 14 ବରିଷ୍ଠ ସାମ୍ବାଦିକଙ୍କୁ ପ୍ରବେଶ ନିଷେଧ କରାଯାଇଛି। 14 ସାମ୍ବାଦିକଙ୍କୁ ବୟକଟ ପ୍ରସଙ୍ଗରେ ପ୍ରେସମିଟ୍ରେ ବିରୋଧୀଙ୍କୁ ଟାର୍ଗେଟ୍ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଘମଣ୍ଡିଆ ମେଣ୍ଟର କିଛି ନେତା ଆତଙ୍କବାଦୀଙ୍କ ପାଇଁ ଓକିଲାତି କରୁଛନ୍ତି ଏବଂ ପାକିସ୍ତାନ ଆକ୍ରମଣ କରିବା ବେଳେ ଆଲୋଚନା ପ୍ରସ୍ତାବ ଦେଉଥିବା ସେ କହିଛନ୍ତି। ଆଗକୁ ଦେଶବାସୀ ନିର୍ବାଚନରେ ଏପରି ଦଳକୁ ଉଚିତ ଜବାବ ଦେବେ ବୋଲି କହିଛନ୍ତି ସମ୍ବିତ। ये इंडिया अलायंस या घमंडिया अलायंस कह लीजिए, उन्होंने जारी किया है और कुछ पत्रकारों का नाम बकायदा नाम लिखकर जारी किया है। यह हिंदुस्तान के लोकतांत्रिक इतिहास में पहले कभी नहीं हुआ था कि इस प्रकार पत्रकारों के नाम के साथ कि हम उन्हें बॉयकॉट कर रहे हैं एक सर्कुलर जारी किया जाए। यह पत्रकारिता का विरोध है और इंटरनेशनल डेमोक्रेसी डे में कहीं न कहीं ये दिखाता है कि कुछ ऐसे दल आज भी हिंदुस्तान में हैं। ये क्या करते रहते हैं, ये सबको बॉयकॉट करके अपने लिए सत्ता का शॉर्टकट ढूंढ रहे हैं। शक्तिहीन विरोधी मेंटर 2024 निर्वाचन पूर्वरु एपरी हटचमट करी जनता को विभ्रांत करबा को प्रयास करूछि। क्षमतासीन एनडीए मेंटरे शामिल 38 दलर प्रदर्शन और जातीय गणमाध्यम रे सर्वे रिपोर्ट विरोधी को असहिष्णु करितबा कहिछंती सांसद अपराजिता षडंगी। INDIA ଜାଣିଛି ଯେ ସେମାନେ କୌଣସି ମତରେ ଆମର ପ୍ରଧାନମନ୍ତ୍ରୀ ଜୀଙ୍କର ନେତୃତ୍ୱ ସହିତ ପ୍ରତିଯୋଗିତା କରିପାରିବେ ନାହିଁ, ତାଙ୍କର ଅବସ୍ଥା ଖରାପ ଶୋଚନୀୟ। ଜାଣିଛନ୍ତି ଯେ 2024 ପ୍ରଧାନମନ୍ତ୍ରୀଙ୍କ ପଦରେ ଭେକେନ୍ସି ହିଁ ନାହିଁ। ଯଦି ଆଙ୍କର ମାନଙ୍କର ଉତ୍ତର ଦେଇପାରିବେ ନାହିଁ ତାଙ୍କର ପ୍ରବକ୍ତା, ତ ତାଙ୍କୁ କେମିତି ଆଙ୍କର ମାନଙ୍କୁ ବୟକଟ୍ କରିଦେବେ? ଏଇଟା ଆଶ୍ଚର୍ଯ୍ୟର କଥା। ଆଇ ଥିଙ୍କ ଏଇଟା ତାଙ୍କର ଫ୍ରଷ୍ଟ୍ରେସନ ଅଛି। ସାମ୍ବାଦିକଙ୍କୁ ବୟକଟ୍ ନେଇ ସାରା ଦେଶରେ ରାଜନୀତି ଜୋର ଧରିଛି। ବିରୋଧୀ ମେଣ୍ଟରେ ଏପରି ନିଷ୍ପତ୍ତିକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଓଡ଼ିଶାରେ 2 ବର୍ଷ ପୂର୍ବରୁ ଏପରି ଘଟଣା ନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। 2021 କୋଭିଡ୍ ଆଳରେ ରାଜ୍ୟ ସରକାର ବିଧାନସଭା ପ୍ରେସ୍ ଗ୍ୟାଲେରୀକୁ ସାମ୍ବାଦିକଙ୍କ ପ୍ରବେଶ ଉପରେ କଟକଣା ଲଗାଇଥିଲେ। ଏପରି ନିଷ୍ପତ୍ତିକୁ ତୀବ୍ର ବିରୋଧ କରିଥିଲା ସାମ୍ବାଦିକ ସଂଘ। ଏମିତିକି ବରିଷ୍ଠ ସାମ୍ବାଦିକ ଶେଖର ଗୁପ୍ତା ଓଡ଼ିଶା ଗସ୍ତରେ ଆସିଥିବା ବେଳେ ସାମ୍ବାଦିକଙ୍କ ଅଧିକାର ପ୍ରସଙ୍ଗରେ ମତ ରଖିଥିଲେ। ସାମ୍ବାଦିକଙ୍କ ଉପରେ କଟକଣାକୁ ନିନ୍ଦା କରିଥିଲେ ଶେଖର। Look, they are journalists and journalists and journalists, and there are outlets and outlets and outlets. But if you see the balance, on balance, journalism is a force for good. And without journalism, our democracy will not be so robust. And without journalism, there will be a lot more injustice. I think you should write to Editors Guild of India. I will mention it to them. They will take cognizance of it. Please write to them. INDIA ମେଣ୍ଟର ଗଣମାଧ୍ୟମ କମିଟି ପକ୍ଷରୁ ନିଆଯାଇଥିବା ଏହି ନିଷ୍ପତ୍ତି ସମ୍ପର୍କରେ ଗୁରୁବାର ସୂଚନା ଦେଇଥିଲେ କଂଗ୍ରେସ ନେତା ପବନ ଖେଡ଼ା। 4 ଜାତୀୟ ଟିଭି ଚ୍ୟାନେଲ ସହିତ ବୟକଟ ହୋଇଥିବା ସାମ୍ବାଦିକଙ୍କ ମଧ୍ୟରେ ଅଦିତି ତ୍ୟାଗୀ, ଅମନ ଚୋପ୍ରା, ଅମିଶ ଦେବଗନ, ଆନନ୍ଦ ନରସିଂହା, ଅର୍ଣ୍ଣବ ଗୋସ୍ୱାମୀ, ଅଶୋକ ଶ୍ରୀବାସ୍ତବ, ଚିତ୍ରା ତ୍ରିପାଠୀ, ଗୌରବ ସାୱନ୍ତ, ନବିକା କୁମାର, ପ୍ରାଚୀ ପରାସର, ରୁବିକା ଲିଆକତ, ଶିବ ଅରୁର, ସୁଧୀର ଚୌଧୁରୀ ଓ ସୁଶାନ୍ତ ସିହ୍ନା ଅଛନ୍ତି। ରିପୋର୍ଟ ଅର୍ଗସ ନ୍ୟୁଜ।